Hello everyone, good morning. ମୁଁ ସବୁଦିନ ଭଳିଆ ନିତ୍ୟ କାମ ସାରିକି ମୋର ବ୍ରେକଫାଷ୍ଟ କରିବାକୁ ପଳେଇ ଆସିଲି। ବ୍ରେକଫାଷ୍ଟ ମୋର ବାସି ରୁଟି ଆଉ ରାତିର ବଳି ଯାଇଥିବା ତରକାରୀ। ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି। ଆଉ ରାତିର ତରକାରୀ ସକାଳେ ଖାଇବାର ଯେଉଁ ମଜା, ତାଠୁ ମଜା ଆଉ ଦୁନିଆରେ କିଛି ନାହିଁ। ତାପରେ ମୋ ପୁଅ ସ୍କୁଲ ଚାଲିଲା, ତା ସ୍କୁଲ ବସ୍ ପଳେଇ ଆସିଲା। ସେଇନା ସ୍କୁଲ ଯିବ ହେରି। ଦେଖନ୍ତୁ, ସ୍କୁଲ ପଳେଇଲା। ତାପରେ ମୁଁ ଯାଉଛି ମୋର ସଫାସଫି କରିବା ପାଇଁ। ଖରା ଆଜି ଟିକେ ଦେଉଛି ବୋଲି ସବୁ ପ୍ରକାର ସଫାସଫି, ଲୁଗାପଟା ବି କେତେ ଦିନ ପଡ଼ିଲାଣି, ସଫାସଫି କରିବା। ତାପରେ ରୋଷେଇ ବସେଇ ସାରିଲିଣି, ଭାତ ବସି ସାରିଲାଣି। ସୋରିଷ ଆଳୁ ତରକାରୀ କରିବି, ବେସର ତରକାରୀ କରିବି ତାକୁ ଦେଇକି। ଆଉ ଆଜି ମାଆଙ୍କ ଡିମାଣ୍ଡ ଥିଲା ସୋରିଷ ଆଳୁ ତରକାରୀ କରିବା ପାଇଁ। ତାପରେ ମୁଗ ଶାଗ ବି କରିବି ଆଜି ଅଳ୍ପ କିଛି, କାରଣ ଘରେ ବହୁତ କାମ ଥିଲା ବୋଲି ରୋଷେଇ ଏତିକି ମୋତେ କରୁଛି। ଲୁଗାପଟା ଏଇଠି ବିରି ଆମର ଶୁଖା ହେଇଛି, ଲୁଗାପଟା ଯାଉ ଶୁଖେଇଦେବି। ତାପରେ ଟିକେ ରେଷ୍ଟ ନେଇଯିବି। ତାପରେ ସାଇ ଆସିବ ଆମର, ସ୍କୁଲ ଟାଇମ୍ ତାର ହେଇଗଲାଣି। ଏଠି ଗୋଟେ ସୁନ୍ଦର ଗାଈଟେ ଆସିଛି, ମୁଁ ତାକୁ ଖାଇବାକୁ ଦେଉଛି। ସତରେ ମୁଁ ତାକୁ କହିବି ଯାହାରି ବୋଲି, ସେ ପୁରା ପଳେଇବ। ଇନୋସେଣ୍ଟ ଏମାନେ ସବୁ। ମୋତେ ଏମାନଙ୍କୁ ଖାଇବା ଦେବାକୁ ବହୁତ ଭଲ ଲାଗେ। ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆସିଗଲା ମୋ ନଟକଟି। ଦେଖନ୍ତୁ କେମିତି ମା ନାତି ହେଉଛନ୍ତି।